ଯେଉଁ ଭାଇମାନେ ବା ଭଉଣୀମାନେ ସମାଲୋଚନା କରୁଛନ୍ତି ତାଙ୍କର ସମାଲୋଚନା କରିବାଟା ସ୍ୱାଭାବିକ, କାହିଁକିନା ଘଟଣାସ୍ଥଳରେ ସେମାନେ ଉପସ୍ଥିତ ନଥିଲେ, କିନ୍ତୁ ସେଇ ପରିସ୍ଥିତି ଆମକୁ ସେୟା କରିବା ପାଇଁ ବାଧ୍ୟ କରିଥିଲା। ସବୁ ସମାଲୋଚନାର ପରେ ବି ଯେତେବେଳେ ପ୍ରଧାନମନ୍ତ୍ରୀ, ବହୁତ ବଡ଼ ବଡ଼ ନେତା, ବହୁତ ଭାଇମାନେ ନୀଳଗିରିବାସୀମାନେ ଯେତେବେଳେ ମୋତେ ପ୍ରଶଂସା କରିଥିଲେ, ସେତେବେଳେ ନିଜକୁ ବହୁତ ଆନନ୍ଦ ଲାଭ କରିଥିଲା। ବାହନ ହଠାତ୍ ଘଟିଥିବା ରେଲୱେ ଦୁର୍ଘଟଣାରେ ହଠାତ୍ ଥିବା ରେଲୱେରେ ବିଭିନ୍ନ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଯାହାକି ଦେଶ ବା ଅନ୍ତ୍ୟ ଓଡ଼ିଶା ବାହାରେ ମଧ୍ୟ ଲୋକଙ୍କୁ ଆଶ୍ଚର୍ଯ୍ୟଜନକ କରିଥିଲା। ସେ ସମୟରେ ସେ ସ୍ଥାନୀୟ ଲୋକ ସାହାଯ୍ୟ କରୁଥିଲେ, ମଧ୍ୟ ନୀଳଗିରି ଅଞ୍ଚଳରେ ଜଣେ ଯୁବକ ଯାଇ ସେଟା ମଧ୍ୟ ସାହାଯ୍ୟ କରିଥିଲେ, ଯାହା ମଧ୍ୟରେ ଟ୍ୱିଟର ମାଧ୍ୟମରେ ତାଙ୍କୁ କିଛି ସମାଲୋଚନା ଦେଖିବାକୁ ମିଳିଥିଲା। ତାଙ୍କ ସହିତ କଥା ହେବା କ'ଣ ଥିଲା, ତାଙ୍କର ସେଭଳିଆ ପରିସ୍ଥିତି କ'ଣ ପାଇଁ ଆପଣ ପରିଚୟଟା ଦେବେ? ସୁଧାରଞ୍ଜନ ମହାପାତ୍ର କ'ଣ ଥିଲା ସେତେବେଳେ? ତ ପ୍ରଥମେ ଆପଣ ଶୁକ୍ରବାର ଦିନ ଶୁଣିଥିଲେ ଘଟଣାରେ, କେତେବେଳେ ଶୁଣିଥିଲେ ଆପଣ ଏମିତି ଯେତେବେଳେ ଏରାଉଣ୍ଡ 17:15ରେ ଯେତେବେଳେ ମୁଁ ଘଟଣା ଶୁଣିବାକୁ ପାଇଲି, ମୁଁ ଭାବିନଥିଲି ଯେ ଦୁର୍ଘଟଣା ଏତେ ବଡ଼ ରୂପ ନେଇଛି। ମାନେ ସେତେବେଳେ ଯେତେବେଳେ ଜାଣିବାକୁ ପାଇଲି ବହୁତ ବଡ଼ ରୂପ ନେଇଛି, ସେତିକିବେଳେ ମୁଁ ଏଠୁ ବାହାରିଲି, ପାଖାପାଖି 8:30 8:30 ଭିତରେ ମୁଁ ବାହାରିଲି, ସେଠି ଯାଇକି ପହଞ୍ଚିଲି। ପହଞ୍ଚିବା ଭିତରେ ଦେଖିଲି ଏମର୍ଜେନ୍ସି ୱାର୍ଡ଼ରେ ମୁଁ କିଛି ସାହାଯ୍ୟ କରିବା ପାଇଁ ନିଜକୁ ମନ ବଳେଇଲି। ସେଠି ବହୁତ ଲୋକ, ବହୁତ ସ୍ୱେଚ୍ଛାସେବୀ ସଂଗଠନ, ବହୁତ ଯୁବକ ଭାଇମାନେ ବହୁତ ପ୍ରକାର ସାହାଯ୍ୟ କରୁଥିଲେ। ରୋଗୀ ଆମ୍ବୁଲାନ୍ସରେ ଆସୁଥିଲେ, ଇଞ୍ଜର୍ଡ ପେସେଣ୍ଟ ମାନେ ସବୁ ଆମ୍ବୁଲାନ୍ସରେ ଆସୁଥିଲେ, ସେମାନଙ୍କୁ ନେଇକି ଷ୍ଟ୍ରେଚର୍ରେ ସେମାନେ ଟ୍ରିଟମେଣ୍ଟ କରାଉଥିଲେ। ତାପରେ ଯେତେବେଳେ ଆମ୍ବୁଲାନ୍ସରେ ବହୁତ ଡେଡ଼୍ ବଡ଼ି ପିକଅପ୍ ମାଧ୍ୟମରେ, ମିନି ଟ୍ରକ୍ ମାଧ୍ୟମରେ ବହୁତ ଡେଡ଼୍ ବଡ଼ି ବି ଆସୁଥିଲେ, କିନ୍ତୁ ସେଠି ପୋଷ୍ଟମର୍ଟମ୍ ଘର ପାଖରେ କେହି ଡେଡ଼୍ ବଡ଼ି ଓହ୍ଲାଇବା ପାଇଁ ନାରାଜ ଥିଲେ। ସେଠି ମୁଁ ଦେଖିଲି ମୋର 2-4 ଜଣ ଭାଇମାନଙ୍କୁ ରିକ୍ୱେଷ୍ଟ କରି ସେଠି ଗୋଟେ ଟିମ୍ ଗଠନ କରି ଆମେ ଡେଡ଼୍ ବଡ଼ି ଓହ୍ଲାଇବା କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ ରଖିଲୁ। କୋଶ୍ଚିନ୍ ରହୁଛି, ଆପଣ ପ୍ରଥମେ କେଉଁଠୁ ଦେଖିଥିଲେ? ଫେସବୁକ୍ ମାଧ୍ୟମରେ ଦେଖିଲି, ଏଇ ମିଡ଼ିଆ ଭାଇମାନେ ଫେସବୁକ୍ରେ ସବୁ ଲାଇଭ୍ କରିଥିଲେ, ଫେସବୁକ୍ ମାଧ୍ୟମରେ ଦେଖିଲି। ତାପରେ ନିଜକୁ ମନ ବଳେଇଲି ଯେ ମୁଁ ବି ଯାଇକି ସେଠି କିଛି ସାହାଯ୍ୟ କରିବି। ଆପଣ ଯେତେବେଳେ ମୋବାଇଲ ମାଧ୍ୟମରେ ଦେଖିଥିଲେ ସେତେବେଳେ ସିଚୁଏସନ୍ ଯାଇକି ସେଠି ପହଞ୍ଚିବାର ସିଚୁଏସନ୍ ଦେଖି କେମିତି ହେଲା? ସେଟା କେବେ ଭାବିନଥିଲି ଯେ ଏଭଳିଆ ସିଚୁଏସନ୍ ଘଟିଛି। ମାନେ ଲୋକଙ୍କର ମାନେ ସେ ଯେଉଁ ହୃଦୟ ବିଦାରକ ଦୃଶ୍ୟ, ମାନେ ମାନେ କାହାର ଗୋଡ଼ ନାହିଁ, କାହାର ହାତ ନାହିଁ, ସେଭଳିଆ ମୋମେଣ୍ଟରେ ମାନେ ଯାଇକି ନିଜକୁ ବହୁତ ଧୈର୍ଯ୍ୟ ରଖିକି, ନିଜକୁ ମନକୁ ବହୁତ ଧୈର୍ଯ୍ୟରେ ରଖିକି ମୁଁ ସେ ଶବ ଓହ୍ଲାଇବା କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ ରଖିଲି। ପାଖାପାଖି କେତେ ସମୟ ଆପଣ ଲାଗିଥିଲେ ସେଠିକା ପରିସ୍ଥିତିରେ? ସେଦିନ ରାତି 2:30 3:00 ପର୍ଯ୍ୟନ୍ତ ଆମେ ବାଲେଶ୍ୱରରେ ପୋଷ୍ଟମର୍ଟମ୍ କରି ଡେଡ଼୍ ବଡ଼ି ଓହ୍ଲାଇଲୁ। ତାପରେ ପୁଣି ବାହାନଗା ଦୁର୍ଘଟଣା ସ୍ଥଳକୁ ଯାଇକି ସେଠି ପୁଣି ନିଜକୁ ନିୟୋଜିତ ରଖିଥିଲୁ ଡେଡ଼୍ ବଡ଼ି ରେସ୍କ୍ୟୁ। ନିହାତି ଭାବରେ ଆପଣଙ୍କୁ ତ ସେତେବେଳେ ଭୟ ଲାଗୁଥିବ, କାହିଁକିନା ଏତେ ବଡ଼ ଲୋକ ପଡ଼ିଛନ୍ତି, ହାହାକାର ଡାକୁଛନ୍ତି, ଲୋକ ଛାନିଆରେ ପିଠ ପଳେଇ ଯାଉଛନ୍ତି, ସେତେବେଳେ ଆପଣଙ୍କୁ କେମିତି ଲାଗୁଥିଲା? ବହୁତ ଭୟ ଲାଗୁଥିଲେ ମଧ୍ୟ ନିଜକୁ ମାନେ କ'ଣ କହିବି, ନିଜକୁ ବହୁତ ଦୃଢ଼ ରଖି ମୁଁ ସେଥିରେ ସବୁ ଓହ୍ଲାଇବା ମାନେ ରେସ୍କ୍ୟୁ କରିବା ଇଏରେ ନିୟୋଜିତ ରଖିଲି। ବହୁତ ମାନେ ଯେଉଁମାନେ ଇଞ୍ଜର୍ଡ଼ ହୋଇଥିଲେ, ସିଭିଅର୍ ଇଞ୍ଜର୍ଡ଼ ହୋଇଥିଲେ, ସେମାନଙ୍କର ବହୁତ ବିକଟାଳ ଶବ୍ଦ, ସେମାନଙ୍କୁ ବି ନେଇକି ଷ୍ଟ୍ରେଚର୍ରେ ବା କପଡ଼ା ମାଧ୍ୟମରେ ଟେକି, ସେଥିରେ ତ ଷ୍ଟ୍ରେଚର୍ ନଥିଲା, ହ୍ୱାଇଟ୍ କପଡ଼ା ମାଧ୍ୟମରେ ଟେକିକି ତାଙ୍କୁ ନେଇକି ଆମ୍ବୁଲାନ୍ସରେ ଆମେ ପଠାଉଥିଲୁ ବାଲେଶ୍ୱର ମୁଖ୍ୟ ଡାକ୍ତର। ଭାଇ ଟ୍ୱିଟର ମାଧ୍ୟମରେ ବି ଆପଣଙ୍କୁ କିଛି ସମାଲୋଚନା ଶୁଣିବାକୁ ମିଳିଥିଲା, କେମିତି ଲାଗୁଥିଲା ଆପଣଙ୍କୁ ସେତେବେଳେ? ଯେଉଁ ଭାଇମାନେ ବା ଭଉଣୀମାନେ ସମାଲୋଚନା କରୁଛନ୍ତି ତାଙ୍କର ସମାଲୋଚନା କରିବାଟା ସ୍ୱାଭାବିକ, କାହିଁକିନା ଘଟଣାସ୍ଥଳରେ ସେମାନେ ଉପସ୍ଥିତ ନଥିଲେ, କିନ୍ତୁ ସେଇ ପରିସ୍ଥିତି ଆମକୁ ସେୟା କରିବା ପାଇଁ ବାଧ୍ୟ କରିଥିଲା। ସେତେବେଳେ ଆମେ ହଜାର ହଜାର ଯେଉଁମାନେ ମୃତ ହୋଇଛନ୍ତି ସେମାନଙ୍କୁ ଆମେ ମାନେ ସମ୍ମାନ ଦେବା, ନା ଯେଉଁମାନେ ବଞ୍ଚିଛନ୍ତି ସେମାନଙ୍କୁ ସମ୍ମାନ ଦେବା? ସମ୍ମାନ ଅସମ୍ମାନର କଥା ଏଠି ଉଠୁନି। ମାନେ ସେତେବେଳେ ସିଚୁଏସନ୍ ନଥିଲା ଯେ ଜଣ ଜଣ କରିକି ଡେଡ଼୍ ବଡ଼ି ବୋହିବା, ସେତେବେଳେ ରାତି ଅଧରେ ଏତେ ପରିବହନର ଯାତାୟାତ ବ୍ୟବସ୍ଥା ବି ଏତେ ସୁବିଧା ନଥିଲା, ବହୁତ କମ୍ ଗାଡ଼ି, ଯେଉଁମାନେ ସ୍ୱେଚ୍ଛାସେବୀ ଟାଟା ଆସି ହେଉ, ସେମାନେ ତାଙ୍କ ନିଜ ସ୍ୱଇଚ୍ଛାରେ ବହୁତ କମ୍ ସଂଖ୍ୟକ ଗାଡ଼ି ଥିଲା, ସେଇଥିରେ ଆମେ ଯାହା ଶହ ଶହ ଶବ ଉଦ୍ଧାର କରୁଥିଲୁ, ଯେଉଁମାନଙ୍କୁ ଡକ୍ଟର ମୃତକ ବୋଲି ଘୋଷଣା କରିଛନ୍ତି ସେଇମାନଙ୍କୁ ନେଇକି ଆମେ ଡେଡ଼୍ ବଡ଼ି ଗାଡ଼ିରେ ଲୋଡ଼୍ କରୁଥିଲୁ। ଶେଷରେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିକି ସମ୍ବର୍ଦ୍ଧନା ଜଣାଇଲେ, କେମିତି ଲାଗିଥିଲା? ସବୁ ସମାଲୋଚନାର ପରେ ବି ଯେତେବେଳେ ପ୍ରଧାନମନ୍ତ୍ରୀ, ବହୁତ ବଡ଼ ବଡ଼ ନେତା, ବହୁତ ଭାଇମାନେ ନୀଳଗିରିବାସୀମାନେ ଯେତେବେଳେ ମୋତେ ପ୍ରଶଂସା କରିଥିଲେ, ସେତେବେଳେ ନିଜକୁ ବହୁତ ଆନନ୍ଦ ଲାଭ କରିଥିଲା। ସବୁ ଦୁଃଖ କଷ୍ଟ ସେତିକିବେଳେ ସବୁ ଭୁଲି ଯାଇଥିଲୁ,
ଆଉ ଆଗକୁ ସମାଜ ସେବା କରିବା ପାଇଁ ଗୋଟେ ମୋଦିଜୀଙ୍କ ଟୁଇଟ୍ ନିଜକୁ ଗୋଟେ ପ୍ରେରଣା ଦେଇଥିଲା। ନିହାତି ଭାବରେ ଶୁଣୁଥିବେ, ମୋଦିଜୀଙ୍କ ତାଙ୍କର ଟୁଇଟ୍ ଦ୍ୱାରା ଯୁବକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ହେଉଥିବ, ଯାହାଦ୍ୱାରା କୌଣସି ପରିସ୍ଥିତିରେ ମଧ୍ୟ କୌଣସି ଲୋକଙ୍କୁ ସାହାଯ୍ୟ କରିବାର ସାହାଯ୍ୟର ହାତ ବଢ଼ାଇବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ତେବେ ନୀଳଗିରି ଗଣେଶ ଜେନା, ଓଡ଼ିଶା ଭାସ୍କର।